ଆମର ଆଜି ବିରୋଧ କରିବାର କିଛି ସେମିତି ନଥିଲା, କିନ୍ତୁ ଦେଖୁଛୁ ଦୀର୍ଘଦିନ ଧରି ବାଂଲାଦେଶରେ ଯେଉଁ ଅତ୍ୟାଚାର ଚାଲିଛି, ଆମର ହିନ୍ଦୁ ନାରୀମାନେ ହିନ୍ଦୁ ଭାଇମାନେ ଯେଉଁ ଅବସ୍ଥାରେ ଇଟା ପଥର ମାଡ଼ ଖାଇକି ମରୁଛନ୍ତି, ଦିନକୁ ଦିନ ଅତ୍ୟାଚାର ଚାଲିଛି, ତାଙ୍କର ଆମର ସେମିତି କିଛି ଦୁଶ୍ମନୀ ନଥିଲା। ଯେହେତୁ ଆମର ହିନ୍ଦୁ ଭାଇମାନେ ସେଠି ଅଛନ୍ତି, ଭଉଣୀମାନେ ଅଛନ୍ତି, ଯିଏ ଯାହା କର୍ମରେ ଅଛନ୍ତି, କିନ୍ତୁ ତାଙ୍କୁ ଏମିତି ଅତ୍ୟାଚାର ଆକ୍ରମଣ କରିକି ମାରିବା ଭଲ ଲାଗୁନି। କାହାକୁ ଲଙ୍ଗଳା କରିକି ରୋଡ଼ରେ ପିଟା ଯାଉଛି, ଇଏ ଯାଉଛି, ଏସବୁ ଜିନିଷ ଆମ ଭଲ ଲାଗୁନି। ତେଣୁ ଆମ ଓଡ଼ିଶାରେ ଯେତେକେ ବାଂଲାଦେଶୀ ମୁସଲିମ ଅଛନ୍ତି, ସେ ମୁସଲିମମାନଙ୍କୁ ଆମେ ହଟେଇବୁ, ଆନ୍ଦୋଳନ କରିଛୁ, ଆଉ ଆଇନକୁ ହାତକୁ ନେବୁ, କିନ୍ତୁ ଜବରଦସ୍ତ ମୁସଲମାନଙ୍କୁ ଏଠୁ ବାହାର କରିବୁ। ବାଂଲାଦେଶୀ କେଇଠି ରହିବେନି, ଯେତେକ ବାଂଲାଦେଶୀ ମୁସଲମାନ ମାନେ ଏଠୁ ହଟା ହବ। ବେଶୀ ଖାସ କରି 3 ନମ୍ବରରେ ଅଛନ୍ତି, ତାଙ୍କୁ ବି ଯାଞ୍ଚ ଚାଲିଛି, ସେ ହଟିବେ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ଆମେ ହେଇଛୁ, ଆଉ ଆଗକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥକୁ ଯିବୁ। ସମୟ ଏକାଠି ହେବେ, ସବୁ ଯୁବକ ସଂଘ ଏକାଠି ହେଇ ବାଂଲାଦେଶ ମୁସଲିମ କେମିତି ହଟାଯିବ ତାର ବିରୋଧ କାର୍ଯ୍ୟାନୁଷ୍ଠାନ ନିଆଯିବ। ହଁ, ଆଜି ଆମ ବଡ଼ ଭାଇ ଶ୍ରୀଧର ମାର୍ଥଙ୍କ ଆଉ ପ୍ରଭାତ ମାର୍ଥଙ୍କ ଇଏରେ ମାନେ ଆଜି ଆମେ ଏଇଟା ଆୟୋଜନ କରାହେଇଛି। ଯେଉଁ କରାହେଇଛି, ଆମେ ଖାସ କରି ସତ୍ୟନଗର ରହୁଛୁ, ତ ଆମ ଚାରିପାଖରେ ଅଧିକା ବାଂଲାଦେଶ ମାନେ ଆମ ପାଖରେ ହିଁ ରହୁଛନ୍ତି। ପ୍ରତିଦିନ ଆମର ଏଇଠି ମାନେ ଚୋରି ଚପାଟି ହେଉଛି, ମା ଭଉଣୀମାନଙ୍କୁ ମିସ୍ବିହେଭ୍ ହେଉଛି, ତ ଆପଣମାନେ ଦେଖୁଛନ୍ତି ସେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦାବି ହେଉଛି ତାଙ୍କୁ ତୁରନ୍ତ ଏଇଠୁ ହଟାଯାଉ, ସେଇଟା ମୁଖ୍ୟମନ୍ତ୍ରୀ।